ଶ୍ରାବଣର ପ୍ରଥମ ସୋମବାର ଆମେ ଅଛୁ ଆଜି ଅନୁଗୁଳ ଜିଲ୍ଲା ତୁକୁଡ଼ା ଅନ୍ତର୍ଗତ କୁକୁଟେଶ୍ୱର ଶୈବପୀଠ ପାଖରେ। ଏଠି ଦେଖନ୍ତୁ ଅନୁଗୁଳ ଜିଲ୍ଲାର ବହୁତ ପୁରାତନ ମନ୍ଦିର ଯେତିକି କୁକୁଟେଶ୍ୱର ବାବାଙ୍କ ନାମରେ ପରିଚିତ। ପାଖାପାଖି 1100 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏହି ମନ୍ଦିର ସ୍ଥାପନ ହୋଇଛି। ତ ଏଠି ଆମେ ସକାଳୁ ଆସିକି ଦେଖୁଛୁ ଭକ୍ତଙ୍କର ବହୁତ ସମାଗମ ବା ଭିଡ଼ ଅଛି, ଆଉ ଏଠି କାଉଡ଼ିଆମାନଙ୍କର ବହୁତ ଭିଡ଼ ବି ଅଛି। ପାଖାପାଖି ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଏଠି ଲାଗିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଛି କାଉଡ଼ିଆମାନଙ୍କ ପାଖରୁ। ତ ସେ କେଉଁ ଜାଗାରୁ ଆସୁଛନ୍ତି ଆଉ କେତେବେଳେ ଆସିଲେଣି? ସକାଳ 5ରୁ ଆସିଲୁଣି, ଘର ତଳଗଡ଼ ବନ୍ତଳା। ତ ଦେଖନ୍ତୁ ଏଠି ଯେଉଁ କାଉଡ଼ିଆମାନେ ଅଛନ୍ତି, କାଉଡ଼ିଆମାନେ ପାଖାପାଖି 3ଟାରୁ ଆସିକି ଏଠି ଧାଡ଼ି ଲମ୍ବିଛନ୍ତି, ଆଉ ଏବେ ବାବାଙ୍କ ଉପରେ ଜଳାଭିଷେକ କରୁଛନ୍ତି। ଆମେ ଏଠି ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ଏଠି ମୁଖ୍ୟ ପୂଜକ ଅଛନ୍ତି, ବାବା କୁକୁଟେଶ୍ୱରଙ୍କର ମୁଖ୍ୟ ପୂଜକ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ଏଠି ବାବା କୁକୁଟେଶ୍ୱରଙ୍କର ମହିମା କ'ଣ ଅଛି ଆଉ କିପରି ତାଙ୍କ ମହିମା ଅଛି। ନମସ୍କାର ଆପଣଙ୍କୁ। ନମସ୍କାର। ବାବା କୁକୁଟେଶ୍ୱରଙ୍କର ମନ୍ଦିର କ'ଣ ମହିମା ଅଛି ଆପଣ କହିବେ? କୁକୁଟେଶ୍ୱର ମନ୍ଦିରଙ୍କର ଅପାର ମହିମା, ଶିବଙ୍କର ଅପାର ମହିମା। ଆଜ୍ଞା, ଯିଏ ଯାହା ମାନସିକ କରେ ତାହା କାର୍ଯ୍ୟପୂରଣ ହୁଏ। ପିଲାମାନେ, ଛୋଟ ପିଲାମାନେ କଥା ନ କହୁଥିଲେ ବି ଆସିକିରି ତାଙ୍କର ଚୁଟି ଆଉ ମାନସିକ କରିଦେଲେ ବି ତାଙ୍କର କଥା ହେଇଯାଏ। ଆଉ ଯେକୌଣସି କର୍ମ ବିବାହ କ୍ଷେତ୍ରରେ ବି କୁକୁଟେଶ୍ୱର ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯେହେତୁ ଆଜି ଶ୍ରାବଣର ପ୍ରଥମ ସୋମବାର, ଏଠି କେତେ ଭକ୍ତଙ୍କର ଭିଡ଼ ହୁଏ ଆଉ କିପରି ବ୍ୟବସ୍ଥା ରହିବ? ଆମର ଆଜ୍ଞା 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ହୁଏ। ଆଉ ବାହାର ଜେଜେମାନେ ଆମର ମନ୍ଦିରକୁ ସାହାଯ୍ୟ କରନ୍ତି, ପ୍ରସାଦ ସେବନ କରିବା ପାଇଁ ବି ସୁଯୋଗ ଦିଅନ୍ତି। ଏଠି ପ୍ରଶାସନିକ ତରଫରୁ କିପରି ବ୍ୟବସ୍ଥା ରହିଛି? ପ୍ରଶାସନ ସ୍ତରରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଜ୍ଞା ଆମର ମନ୍ଦିର ପାଇଁ ଅନୁଦାନ ନାହିଁ। ଯାହା ହେଉଛି ଆମ ଲୋକାଲ ଭକ୍ତଙ୍କ ଜରିଆରେ ମନ୍ଦିର ପରିଚାଳନା ଚାଲିଛି। ଏଠି ବାପା କୁକୁଟେଶ୍ୱର ବହୁତ ମହିମା ଅଛି, ତ ବାପା କୁକୁଟେଶ୍ୱର ମହିମା ଆପଣ କହିବେ ଯେ ବାପା କୁକୁଟେଶ୍ୱର ଇତିହାସ କିପରି? କୁକୁଟେଶ୍ୱର ମନ୍ଦିରର ଇତିହାସ କହିଲେ କି ଆଜ୍ଞା, 1100 ଖ୍ରୀଷ୍ଟାବ୍ଦୀର ଇଏ ମନ୍ଦିର ଆମର କଟକରୁ ମହାଜନ ସମ୍ବଲପୁର ଲାଇନ୍ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେତେବେଳେ ଏଇ କୁକୁଟେଶ୍ୱର ମନ୍ଦିର ହେଇନଥିଲା। ତାପରେ ସେ ଦେଖିଲେ ଗୋଟିଏ ବୁଦାମୂଳରେ ଗୋଟେ ଗାଈ କ୍ଷୀର ଦେଉ ଶ୍ରବ ଦେଉଛି। ତାପରେ ସେ ଗଲେ, ଫେରିଲା ବେଳେ ବି ଦେଖିଲେ ସେଇ ସଦୃଶ୍ୟ ଗାଈଟି କ୍ଷୀର ଦେଉଛି। ତାପରେ ଦେଖିଲେ ଆସିଲେ ଲିଙ୍ଗ ପୁରୀଗିରି ଅଛି, ସେଠି ଗାଈ ଅଛି ଛିଡ଼ା ହେଇଛି। ତାପରେ ସେଇଠୁ ମନ୍ଦିର ଆବିଷ୍କାର ହେଇଛି। କିଛି ପୁରୁଣା କିମ୍ବଦନ୍ତୀ କୁହେ ଯେ ଏଠି ମନ୍ଦିର ଯେତେବେଳେ ଆବିଷ୍କାର ହେଲା, ତ ତା ପରିବର୍ତ୍ତେ ସମୟ ଏଇ ପାଖାପାଖି ଆମ ଜଙ୍ଗଲ ଘେରା ଭିତରେ ଅଛି, ତ ଜଙ୍ଗଲ ଘେରା ଭିତରେ ଏଠି ଯେହେତୁ ହାତୀର ଉପଦ୍ରବ ରହୁଛି, ଯେହେତୁ ଅନୁଗୁଳ ଏକ ହାତୀ ଉପଦ୍ରବ ଏରିଆ, ତ ସେ ଭିତରେ କ'ଣ କହିବ? ନାଇଁ ଆଜ୍ଞା, ହାତୀ ପାଇଁ ସୁରକ୍ଷା କରିବା ପାଇଁ, ଆମର ବୋଲବମ୍ ସୁରକ୍ଷା କରିବା ପାଇଁ ଆମେ ରେଞ୍ଜର ବାବୁଙ୍କୁ, ଫରେଷ୍ଟ ରେଞ୍ଜର ବାବୁଙ୍କୁ କହିଥିଲୁ ଯେ ଆମର କାଉଡ଼ିଆ ଭାଇମାନେ ଆସିଲେ ଦୁଇଟା ଗାଡ଼ି ଦେବେ, ପେଟ୍ରୋଲିଂ କରିବେ, ଗୋଟେ ଆଗରେ ଗୋଟେ ପଛରେ, ଆଉ କାଉଡ଼ିଆ ଭାଇମାନେ ଆସିକିରି ପହଞ୍ଚିବେ ମନ୍ଦିରରେ। ଯେହେତୁ ଏଠି ଆମେ ଦେଖି ଯେହେତୁ ମନ୍ଦିରକୁ ଆସିବା ପାଇଁ ଭଲ ରାସ୍ତା ନାହିଁ, ତ ଆପଣ ସେ ବିଷୟରେ କ'ଣ କହିବେ? ଆଜ୍ଞା, ଆଜକୁ ପ୍ରାୟ 20 ବର୍ଷ ହେଲାଣି ଏଇ ଅଭିଯୋଗ ଭକ୍ତମାନଙ୍କର ଚାଲିଛି, କିନ୍ତୁ ରାସ୍ତା ଖଣ୍ଡେ ଗଭର୍ଣ୍ଣମେଣ୍ଟ ତରଫରୁ କେତେବେଳେ ହେଇପାରୁନାହିଁ। ଆପଣ ଏ ବିଷୟରେ ଅଭିଯୋଗ କଲେକ୍ଟରକୁ ଜଣାଇଥିଲେ? ହଁ, କଲେକ୍ଟରକୁ ନିଜେ ଆସିକିରି, କଲେକ୍ଟର ଏଇଠି ଆମର ମନ୍ଦିରରେ ମିଟିଂ ଚାଲିଥିଲା, ତାଙ୍କୁ ହିଁ କହିଥିଲି। ଆମର ବି ମଣ୍ଟୁ ବାବୁ ଯେତେବେଳେ ଥିଲେ ବିଧାୟକ, ତାଙ୍କୁ ହିଁ ମୁଁ କହିଥିଲି। ଯେହେତୁ ଅନୁଗୁଳ ବହୁତ ପୁରାତନ ମନ୍ଦିର, ଯାହା ଏହାର ବହୁତ କିମ୍ବଦନ୍ତୀ ଅଛି, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଲାଗୁଛି ଯେ ସଂସ୍କୃତି ବିଭାଗ ତରଫରୁ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି? ନାହିଁ, ଅନୁଦାନ କିଛି ନାହିଁ କି ଡେଭଲପମେଣ୍ଟ କିଛି ହେଇପାରୁନାହିଁ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମକୁ କିଛି ଅନୁଦାନ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଲୋକମାନଙ୍କ ସୁରକ୍ଷା ପାଇଁ ବି କିଛି ନାହିଁ, ରାସ୍ତାଘାଟ ନାହିଁ, ଏଇଟା ହେଲା ମୁଖ୍ୟ ଜିନିଷ। ଯେହେତୁ ଆଜି ଶ୍ରାବଣର ପ୍ରଥମ ସୋମବାର, ତ ଏଠି ଭକ୍ତମାନଙ୍କ ମନରେ କେତେ ଉତ୍ସାହ ରହିଛି? ଦେଖନ୍ତୁ ଆଜ୍ଞା, ଭକ୍ତମାନଙ୍କର ମନରେ ଏତେ ଆନନ୍ଦ ଅଛି, ଯାହାଦ୍ୱାରା କି ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସେ ଯେଉଁ ପଥରେ ଚାଲିଯିବେ ପୁଷ୍ପଟିତ ହେଇଯିବ। କି ଭକ୍ତମାନଙ୍କ ପ୍ରତି ଅନ୍ୟ କୌଣସି ବ୍ୟବସ୍ଥା ଅଛି? ଭକ୍ତମାନଙ୍କ ପାଇଁ ଏବେ ଆଉ କିଛି ବ୍ୟବସ୍ଥା ନାହିଁ, ପ୍ରସାଦ ସେବନର ଯାହା ବ୍ୟବସ୍ଥା ଅଛି। ଆଜ୍ଞା ଦେଖନ୍ତୁ,
ଆମର ହେଉଛି ଜାନୁଆରୀ ଏକରେ ହେଉଛି ବିଶ୍ୱ ନାମ ଯଜ୍ଞ। ସେଇଟା ଆମର ଅଞ୍ଚଳର ଲୋକ କହିଲେ ସେଇ ଦିନରେ ବହୁତ ଲୋକ ମାଦକ ଦ୍ରବ୍ୟ ବ୍ୟବହାର କରି କିମ୍ବା ଆମିଷ ବ୍ୟବହାର କରି କୁପଥରେ ଯାଉଛନ୍ତି। ସେଇଥିରୁ ଯୋଗୁଁ ଆମର ପ୍ରତ୍ୟେକ ଗାଁର ନାଗରିକମାନେ ଉପସ୍ଥିତ ହୋଇ ମିଟିଂ କଲେ ଯେ ଆମେ ଏଗୁଡ଼ାକ ବନ୍ଦ କେମିତି କରିବା ନା ଗୋଟେ ବିଶ୍ୱଶାନ୍ତି ନାମ ଯଜ୍ଞ ଆୟୋଜନ କରିବା। ସେଇ ଦିନଠାରୁ ଚାଲି ଆସିଛି, ଆଜକୁ 25-30 ବର୍ଷ ହେଲାଣି। ପଚିଶ ତିରିଶ ବର୍ଷ ହେଲାଣି ବିଶ୍ୱଶାନ୍ତି ମହାସଂଘ ଚାଲି ଆସିଛି। ତ ଏଠି ଯେହେତୁ 25-30 ବର୍ଷ ବିଶ୍ୱଶାନ୍ତି ମହାସଂଘ ଚାଲିଛି, ପାଖାପାଖି କେତେ ଅଞ୍ଚଳ ଲୋକମାନେ ଆସନ୍ତି? ଆଜ୍ଞା, କିଛି ବିଶ୍ୱଶାନ୍ତି ନାମ ଯଜ୍ଞକୁ 40 ଖଣ୍ଡ ପଲ୍ଲୀର ଲୋକ ଆସିକିରି ସମାରୋହ ହେଉଛନ୍ତି। କମ୍ ସେ କମ୍ ଏଇ ବର୍ଷ ଆଜ୍ଞା 70,000-ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। 50,000 ଲୋକ ପ୍ରସାଦ ସେବନ କରିଥିଲେ। ଦେଖନ୍ତୁ, ଆମେ ସିଧାସଳଖ ପ୍ରତିଜ୍ଞା ରଖୁଥିଲେ ଯେ ଏଠି ମୁଖ୍ୟ ପୂଜକ ଅଛନ୍ତି, ଯେ ବାପା କୁକୁଟେଶ୍ୱରଙ୍କର ବହୁତ ମହିମା ପରମ୍ପରା ଅଛି, ଯେଉଁଠି ପାଖାପାଖି 1100 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏହି ମନ୍ଦିର ଏଠି ସ୍ଥାପନ ହୋଇଛି। ତ ଏଠି ଯେହେତୁ ପ୍ରଶାସନିକ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯେହେତୁ ଲୋକମାନଙ୍କ ସହାୟତାରେ ଏହି ମନ୍ଦିରର ଉନ୍ନତି ହୋଇଛି। ତ ଏଠି ଯେହେତୁ ଜଙ୍ଗଲ ଘେରା ମଧ୍ୟରେ ଏହି ମନ୍ଦିରଟି ରହିଛି, ତ ଯେହେତୁ ହାତୀର ଉପଦ୍ରବ ମଧ୍ୟ ଅଛି, ତ ବେଳେବେଳେ ମନ୍ଦିର ପାଖକୁ ହାତୀ ବି ଆସନ୍ତି। ତ ତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସେ ରେଞ୍ଜରକୁ ବି କହିଛନ୍ତି ଯେ ଯେହେତୁ କାଉଡ଼ିଆ ଭାଇମାନଙ୍କ ପାଇଁ ବା ଏଠି ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ରେଞ୍ଜର ଏକ ପେଟ୍ରୋଲିଂ ଗାଡ଼ି ବି ଦେଇଛନ୍ତି, ଯାହାଫଳରେ ସୁରକ୍ଷିତ ଭାବେ କେମିତି ମନ୍ଦିରକୁ ପହଞ୍ଚି ପାରିବେ ଆଉ ବାବାଙ୍କ ଦର୍ଶନ ଭଲସେ କରିପାରିବେ ସେ ବିଷୟରେ ବି ଜିଲ୍ଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ବି ଅଛି। ନୂତନ ବର୍ଷରେ ଏଇଟା ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ଯିଏକି ଏହି ମନ୍ଦିରର ଏକ ପୁରାତନ କଥା ରହିଛି, ପାଖାପାଖି 25-30 ବର୍ଷ ହେଲା ଏଠି ଏକ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଏଠି ମନ୍ଦିରରେ ଆପଣ ଦେଖୁଥିଲେ ଯେ ବହୁତ ପାଖାପାଖି 5,000 ଉର୍ଦ୍ଧ୍ୱ ଭକ୍ତ ବା କାଉଡ଼ିଆଙ୍କର ସମାଗମ ହୁଏ। ତ ଅନୁଗୁଳ ଏକ ବିଶିଷ୍ଟ ବା ପ୍ରସିଦ୍ଧ ମନ୍ଦିର, ତ ଏଇ ମନ୍ଦିରରେ ବହୁତ ଲୋକଙ୍କର ସମାଗମ ହୁଏ। ତ ଅନୁଗୁଳରୁ କ୍ୟାମେରାମ୍ୟାନ୍ ରାଜକୁମାରଙ୍କ ସହ ଗିରିନାନ୍ଦନ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।